ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ମୁଁ ପଳେଇ ଆସିଲି ଆଉ ଗୋଟେ ବ୍ଲଗ୍ରେ। ଭାବୁଥିବେ ନା, ଏତେ ଦିନ ହେଲା କ'ଣ ବ୍ଲଗ୍ ଆସିନଥିଲା? ସାଙ୍ଗମାନେ, ମୋ ଦେହ ଟିକେ ଖରାପ ଥିଲା। ଏବେ ମୋତେ ଭଲ ଲାଗୁନି, ହେଲେ ମୁଁ ବ୍ଲଗ୍ ବନାଉଛି। ଜୟ ଜଗନ୍ନାଥ। କିଏ କିଏ ଠାକୁର ପୂଜା କରିବାକୁ ଭଲ ପାଆନ୍ତି ନା ଭଲ ପାଆନ୍ତିନି, ତ ନିହାତି କମେଣ୍ଟ କରିକି କହିବେ। ମୋତେ ତ ଆକ୍ଚୁଆଲି ଭଲ ଲାଗେନି, ହେଲେ ବି ମୁଁ କରେ। କ'ଣ କରୁଛନ୍ତି ଆପଣମାନେ, ନିହାତି କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। କଲେ ହିଁ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ରୋଷେଇ ବି କିଛି କରିନି। ଚାଉମିନ ବନେଇକି ଖାଇ ଦେଇଥିଲି। ଭାତ କରିବା। ସେଥିପାଇଁ ମୁଁ ପରିବା ବି କାଟିବି ଯାଉଛି। ଆଜିର ପାଗ ଦେଖିବେ କେମିତି ଦେଖାହେଉଛି। ବର୍ଷା ହେଇକି ପୁରା କେମିତି ହେଇକି ଅଛି। ଘର ପାଗ ଏମିତି ଅଛି କିଛି। ଏଠି ଅଛି ଆମ ଗଛ। ଏଇଠି ଗୋଟେ ଟୁଙ୍ଗୁଟେ ଅନେଇଛି, ଦେଖ। କାନା, ହାଇ ହାଇ। ହେନ୍ତି ହିଁ ଥିବ ସେଠି, ଦେଖିପାରୁଥିବେ। ପରିବା ରଖିଛି, କାଟିବି କହିକି ମୋତେ ଭଲ ଲାଗୁନି ବୋଲି। କରିବା କ'ଣ କରୁଛି ଆପଣମାନେ ଦେଖନ୍ତୁ ତ। ରୋଷେଇର ବ୍ଲଗ୍ ଆଣିବି କହୁଛି, କିନ୍ତୁ ଆଣିପାରୁନି, ଯେହେତୁ ଭଲ ବି ଲାଗୁନି ସେଇଥିପାଇଁ। ଦେଖିପାରୁଥିବେ ମୁଁ କେମିତି ଦେଖାହେଉଛି, ନିହାତି କମେଣ୍ଟରେ କହିବେ। ଏଠି ଫୋନ୍ଟା ରଖିଦେଉଛି, ଫୋନ୍ଟା ବି ରହୁନି। ଫୋନ୍ଟା ରହୁନି ସାଙ୍ଗମାନେ। ହଉ, ମୁଁ କାଟି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ଯାଇଛି। ମୁଣ୍ଡଟା ସାଙ୍ଗମାନେ ଏତେ ଜୋରେ ବଥା ହେଉଛି, ବିଶ୍ୱାସ କରିବେନି, ଇଚ୍ଛା ହିଁ ହେଉନି ଏଠି ଧରିବା ପାଇଁ ଫୋନ୍ଟା। ବାହାଘର ଆଜି କ'ଣ ରୋଷେଇ କରୁଛନ୍ତି, ନିହାତି କମେଣ୍ଟ ପକାଇବେ। ଆମ ଘରେ ତ ଏଇଟା ହେଇଛି, ଆଉ ପୋଟଳ ଟିକେ ଭାଜିଦେବା। ସେଇଥିପାଇଁ ଭଲ ଲାଗୁନି, ମୁଣ୍ଡଟା ବିନ୍ଧା ହେଇଛି ବୋଲି କିଛି ରୋଷେଇ କରିବା ପାଇଁ ରୋଷେଇ କରୁଛି। ଖାଇବା ପିଇବା ସରିଲା, ମୁଁ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଜି ନା ବହୁତ କଷ୍ଟ ହେଉଛି, ଏତେ ବି ତା କଥା ମନେ ପଡ଼ୁଛି ନା, ବହୁତ କଷ୍ଟ ହେଉଛି। ମୋ ଦେହ ଖରାପ ହୁଏ ନା ଯେତେବେଳେ, ସେ ମୋତେ ବାର ବାର ଫୋନ୍ କରିକି ପଚାରେ, ଦେହ ଭଲ ହେଲା? ମେଡ଼ିସିନ ଖାଇଲୁ? ଖାଇବା ଖାଇଲୁ କି ନାହିଁ? କ'ଣ କରୁଛୁ? ଏତେ ଯିଏ ବି ପଚାରିଥାଏ ନା, ସେ ଛାଡ଼ିକି ଗଲା ପରେ ନା ଏ କଥା ଗୁଡ଼ାକ ବହୁତ ମନେ ପଡ଼େ ୟାର, ବହୁତ। ଆଜି ଏତେ ବି ମନେ ପଡ଼ୁଛି ନା, ତା କଥା ବହୁତ ମନେ ପଡ଼ୁଛି। ସତରେ ୟାର, ସେ ମୋ ପାଖରେ ଥାନ୍ତା କି ଆସିକି ନା, ବହୁତ ଖୁସି ଲାଗନ୍ତା। ମୁଁ ଜାଣିଛି ସେ କେବେ ବି ଆଉ ମୋ ପାଖକୁ ଆସିବନି। ସେ ତ ଆଉ କାହାର ହେଇଯାଇଛି ନା, ତ ମୋ ପାଖକୁ କେମିତି ଆସିବ? ନିଜ ମନକୁ ବୁଝେଇବି, କେତେ ବୁଝେଇଲେ ବି ନା ସେ ମନେ ହିଁ ପଡ଼ୁଛି। ସାଙ୍ଗମାନେ, ଆଜି ମୋ ନିଜ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କଲି। କାହା ସହିତ ଏମିତି ହେଇଛି, ନିହାତି କମେଣ୍ଟ କରିକି ଜଣେଇବ। ମୋ ସହିତ ନିହାତି ଏମିତି କିଛି ହେଇଛି, ଯେଉଁଟା ମୁଁ ଆପଣଙ୍କୁ କହିବି, ଏ ବିଷୟରେ ମୁଁ ବ୍ଲଗ୍ ଆଣିବି। ତ ଆଜି ବହୁତ ମନେ ପଡ଼ୁଥିଲା, ଆପଣମାନଙ୍କୁ ଜଣେଇଦେଲି। ଦେଖିପାରୁଥିବେ ମୋ ଫେସ୍, ଦେଖିଲେ ତ ଜାଣିପାରୁଥିବେ ଆପଣମାନେ ମୁଁ କ'ଣ କହିବି। ଆଉ ଆଜି କିଏ କ'ଣ ଖାଇଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ତ ଖାଇଲି ପଖାଳ ଭାତ, ପୋଟଳ ଭଜା, ଆଉ ସେଇଟା କ'ଣ, ବରଗୁଡ଼ି ଆଳୁ ଭଜା। ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଟିକେ ପଳେଇ ଆସିଲି। କାଲି ତ ରାକ୍ଷୀ ପୂର୍ଣ୍ଣିମା। ହାପି ରକ୍ଷାବନ୍ଧନ ଭାଇମାନଙ୍କୁ। ମୁଁ ତ ବାନ୍ଧି ପାରିବିନି, ଭାଇ ଆସିବ କି ନାହିଁ କହିପାରିବିନି। ବଟ୍ ମୋ ଭାଇ ବି ନୁହଁ, ମାନେ ମାଉସୀ ପୁଅ ଭାଇ ଯେହେତୁ, ତ ମୋ ଭାଇ ସେ ଆସିବ କି ମୋ ମାଉସୀ ଝିଅ ଯିବ କହିପାରିବେନି ସେଇଠିକି। କାଲି ବି ସେ ବି ମୋତେ ଫୋନ୍ କରିଥିଲା, ସେ ଯିବ କି ଆସିବ। ଯଦି ଆସିଲା କହିଲେ ବାନ୍ଧିବି, ଯଦି ଆପଣମାନଙ୍କୁ ନିହାତି ଦେଖେଇବି। ତ ଆଉ ମୋ ସାନ ଭାଇକି ଆପଣମାନେ ଦେଖିଛନ୍ତି, ମୁଁ ତାକୁ ନିହାତି ବାନ୍ଧିବି। ବାନ୍ଧିଲା ବେଳେ ଆପଣମାନଙ୍କ ସହିତ ବ୍ଲଗ୍ ଆଣିବେ, ଆପଣମାନେ ବି ଦେଖିବେ। ଆମ ଭଉଣୀକି ତ ଆଣିବି କହିଥିଲେ, ସେ ମନା କରୁଛି ମୁଁ ବ୍ଲଗ୍ରେ ଆସିବିନି। ତ ଦେଖିବା କେବେ ଟ୍ରାଏ ମାନେ କେବେ ଟ୍ରାଏ କରିବା ଆଣିବା ପାଇଁ। ଏବେକା ପାଇଁ ଘରୋଇ ବ୍ଲଗ୍ ଦେଖୁଥାନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମୋର ବି ଭାଇ ଅଛି, କିନ୍ତୁ ବଟ୍ ଆମ ପାଖରେ ନାହିଁ, ସେ ବହୁତ ଦୂରରେ ଅଛି। ମେ ବି ଆସିଥିଲେ ବି ଆମେ ବାନ୍ଧିଥାନ୍ତୁ, କିନ୍ତୁ ସେ କେବେ ବି ଆସେନି। ସେ ଛୋଟବେଳୁ ହିଁ ଆମ ପାଖରେ ନାହିଁ, ସେ ମାମା ପାଖରେ ଥିଲା, ସିଆଡ଼େ ହିଁ ଅଛି, ଆମ ପାଖକୁ ଆସେନି। ଆମେ ସବୁବେଳେ ମୋ ମାଉସୀ ପୁଅକୁ ହିଁ ବାନ୍ଧୁ, ତାକୁ ହିଁ ଭାଇ ମାନୁ। ଯେହେତୁ ସାଙ୍ଗମାନେ ଗୋଟେ କଥା କହିବି ନା, ନିଜର କେହି ନାହାନ୍ତି ନା, ଥୋଡ଼ି ନା ବାହାର ଲୋକ ଆମ ନିଜର ହେଇଯିବେ। ନିଜ ଲୋକ ହିଁ ଯେବେ ବି ନିଜର ହୁଅନ୍ତି। ଏମିତି କଥା ଆଉ କ'ଣ। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ନିହାତି କମେଣ୍ଟ କରିକି ଜଣେଇବେ। ଭୁବନେଶ୍ୱରରେ ଏନି ଟାଇମ୍ ବର୍ଷା। ଯେଉଁଠି ଧାନ ଅମଳ ହୁଏ ସେଇ ଜାଗାରେ ବର୍ଷା ହୁଏନି, ଏଇ ଭୁବନେଶ୍ୱରରେ ହିଁ ଧାନ ଅମଳ ହେବ, ସେଥିପାଇଁ ଏଇଠି ହିଁ ବର୍ଷା ହେଉଛି। ଗଞ୍ଜାମ ଆଡ଼େ କିଛି ବି ବର୍ଷା ନାହିଁ, ଏଇଠି ହିଁ ବର୍ଷା ହେଉଛି, ଅହରହ ବର୍ଷା। ଏବେ ବି ଆଜି ବି ଖରା ଦେଖେଇନି, ଆପଣଙ୍କୁ ମୁଁ ଦେଖେଇଥିଲି। ତ ଏବେ ବି ସେମିତି ପାଗ ଅଛି। କାଲି ବି ମୁଁ ବ୍ଲଗ୍ ଆଣିବି, ଏବେ କିଛି ଦିନ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ 9 ମିନିଟ୍ ହଉ, 8 ମିନିଟ୍ ହଉ, ଯାହା ବି କିଛିଟା ହଉ, କମ୍ ଟାଇମ୍ ପାଇଁ ବି ହଉ, ମୁଁ ବ୍ଲଗ୍ ଆଣିବି। କଣ୍ଟିନ୍ୟୁ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କର ସପୋର୍ଟ ହେଲେ ନା ମୁଁ ସବୁକିଛି କରିପାରିବି। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସାଙ୍ଗମାନେ, ମୁଣ୍ଡ ଜୋରେ ଏତେ ବିନ୍ଧା ହେଉଥିଲା, ଏବେ ଟିକେ ମୁଣ୍ଡଟା କମିଛି ବିନ୍ଧା। ରୋଲନ୍ ଟିକେ ଲଗେଇଲାକୁ ମୁଣ୍ଡ ବିନ୍ଧା କମିଛି। ମୁଁ ଟିକେ ବି ଖାଇକି ଶୋଇ ପଡ଼ିଥିଲି, ସେଥିପାଇଁ ଫୋନ୍ରେ ବି ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇ ଦେଇଥିଲି। କହିଲି ତ ବ୍ଲଗ୍ ବନ୍ଦ ହେଇଥିଲା, ମୋ ଦେହ ଭଲ ନଥିଲା। ବାହାରକୁ ବି ଯିବାକୁ ଇଚ୍ଛା ହେଉନି। ତ ଯେଉଁମାନେ ଖୁଦୁରୁକୁଣୀ କରୁଛନ୍ତି, କେମିତି ମନଉଛନ୍ତି, କ'ଣ କରୁଛନ୍ତି, ନିହାତି କମେଣ୍ଟ କରିକି କହିବେ, ନିହାତି କମେଣ୍ଟ କରିକି କହିବେ। ଆମେ ବି ଖୁଦୁରୁକୁଣୀ କରିବୁ। ଏବେ ମୋ ସାଙ୍ଗମାନେ ସବୁ ବାହା ହେଇକି ପଳେଇଲେଣି। ତ ବଡ଼ ବଡ଼ ପିଲା କହିଲେ ଆମେ 3 ଜଣ। ଦେଖାଯାଉ କ'ଣ କେମିତି ଏଥର ହେଉଛି। ଆରଥର ତ ଭଲ ସଜେଇଥିଲୁ, ଏଥର ସଜେଇ ପାରିବୁ କି ନାହିଁ ଦେଖା ଜଣା ନାହିଁ। ତ ଆପଣଙ୍କ ସହିତ ଏକା ଯାଇକି ପୂଜାଟି ଦେଖେଇବେ ଆଉ ଆମେ କ'ଣ କେମିତି କରୁଛୁ। ଆଜିର ବ୍ଲଗ୍କୁ ଦେଖୁଥାନ୍ତୁ କ'ଣ କେମିତି ହେଉଛି। ମୋ ଦେହ ତ କେତେବେଳେ ଭଲ ହେଉଛି, କେତେବେଳେ ଭଲ ହେଉନି। ମୋ ଦେହ ହାତ ଏତେ ଜୋରରେ ପେନ୍ ହେଉଛି, ମୁଁ ରାତି ସାରା ବି ଶୋଇପାରେନି। କାଲି ରାତିରେ ମାନେ ଏତେ ଜୋରରେ ପେଟ 3:30ରୁ ଦରଜ ହେଇଗଲା, ମାନେ ଭୋରୁ 5ଟା ହେଇଗଲାକୁ ମୁଁ ଯାଇକି ଟିକେ ଶୋଇଛି, ଜମା ବି ଶୋଇନି। ମୋ ଭଉଣୀର ବି ସେମ୍, ତାର ସେମିତି ହେଇଛି। ହେଲେ ହଠାତ୍ ଏମିତି ହେଲା, ନିଦ ମାନେ କେତେ ପେଟକୁ ଜାବିକି ଧରିକି ଶୋଇଲି, ତକିଆ ବି ଦେଇକି ଥିଲି, ଜମା ନିଦ ହେଲାନି। ସେଇଥିପାଇଁ ଆଉ ମୁଁ ତ ଏତେ ବି ବାହାରକୁ କୁଆଡ଼େ ଯାଏନି। ମୁଁ ଯଦି ଗଲି ନିହାତି ବ୍ଲଗ୍ କରିବି, ଆପଣମାନଙ୍କୁ ଦେଖେଇବି। ଯଦି ମୋ ଦେହ ଠିକ୍ ହେଇଯିବ ମୁଁ ନିଶ୍ଚିନ୍ତ ବ୍ଲଗ୍ ଆଣିବି। ଆଗକୁ ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆପଣଙ୍କ ସପୋର୍ଟ ପାଇଲେ ମୁଁ ସବୁକିଛି କରିପାରିବି। ତ ନିହାତି ଆପଣଙ୍କର ଟିକେ ସପୋର୍ଟ ଦରକାର। ବାପା ବି ଆଜି କାମକୁ ଯାଇନାହାନ୍ତି, ଯେହେତୁ ଯାଇଥିଲେ ବର୍ଷା ହେଉଛି ବୋଲି ବାହାରେ ଆସିକି ବସୁଛନ୍ତି। ମୋ ଭଉଣୀ ତ କାମକୁ ଯାଇଛନ୍ତି, ଜାଣିଛନ୍ତି। ତ ମୁଁ ଯେହେତୁ ଘରେ ଏକୁଟିଆ ଅଛି, ଆପଣ ଠିକ୍ ଜାଣିପାରୁଥିବେ, ଆଉ କହିବାକୁ ବି ପଡ଼ିବନି। ମୋ ସାଙ୍ଗମାନେ, ଟିକେ ଘର କାମ କରିଦେବା, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଏବେ ତ ବହୁତ ଟାଇମ୍ ହେଲାଣି, ଘରର କାମ ସରିଲା, ସନ୍ଧ୍ୟା ବି ଦେଇଦେଲି, ଦେଖିପାରୁଥିବେ। ତ ରୋଷେଇ କରିବା, ରୋଷେଇ ତ ଏଇନା ହେବନି, ଅଟା ଫଟା ଚକଟିକି ରଖିଦେଇଥିବା, ରାତିରେ ରୋଷେଇ ହେବ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା ସାଙ୍ଗମାନେ। ଯଦି ଭଲ ଲାଗିଥିବ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ଆଉ କଣ୍ଟିନ୍ୟୁସ୍ ମୋର ଭିଡ଼ିଓ ଆସିବ ଆଗକୁ, ଦେଖିବେ ନିହାତି ଭଲ ଲାଗିବ ଆପଣମାନଙ୍କୁ। ଆଉ କାଲି ଦେଖା ହେବା ଆପଣମାନଙ୍କ ସହିତ। ରଖୁଛି, ବାଏ।